ନମସ୍କାର। ଆଜି ଲକଡାଉନରେ ସମସ୍ତ ବିଦ୍ୟାଳୟ ବନ୍ଦ ଅଛି, ଲକଡାଉନ ଅଛି ଏବଂ ସେଥିରେ ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି, ଶିକ୍ଷକମାନେ ଇଣ୍ଟରନେଟ୍ ଜରିଆରେ, ହ୍ୱାଟ୍ସଆପ୍ ଜରିଆରେ ପାଠ ପଢ଼ାଇବେ। ସରକାର ଭାବିବା କଥା ଯେ ସ୍ମାର୍ଟଫୋନ୍ କେତେ ଲୋକଙ୍କ ପାଖରେ ଅଛି, ଯାହାଦ୍ୱାରା ପାଠ ପଢ଼ାଯାଇପାରିବ। ବିନା ସ୍ମାର୍ଟଫୋନ୍ରେ ଇଣ୍ଟରନେଟ୍ କିମ୍ବା ହ୍ୱାଟ୍ସଆପ୍ ଆଦି ବ୍ୟବହାର ହେଇପାରିବ ନାହିଁ। କେତେ ଶିକ୍ଷକ ପାଖରେ ସ୍ମାର୍ଟଫୋନ୍ ଅଛି? ଶିକ୍ଷକମାନେ ଦରମା ପାଉଥିବା ସ୍ମାର୍ଟଫୋନ୍ ଗୋଟେ କିଣିଥାଇ ପାରନ୍ତି, କିନ୍ତୁ ଛାତ୍ର କେଉଁଠି ପାଇବ? ଛାତ୍ରର ପରିବାର, ବାପା ମା କେଉଁଠି ପାଇବେ? ଏଟା କେବେ ସମ୍ଭବ ହେଇପାରିବ ନାହିଁ। ଓଡ଼ିଶା ଗ୍ରାମବହୁଳ ଅଞ୍ଚଳ, ଗରିବ ଲୋକମାନଙ୍କର, ଶ୍ରମିକ ଶ୍ରେଣୀ ଲୋକମାନଙ୍କର ସଂଖ୍ୟା ବେଶୀ। ତାଙ୍କର ପୁଅ ଝିଅମାନେ ଇଣ୍ଟରନେଟ୍ ଜରିଆରେ, ଆଧୁନିକରଣ ମେସିନାରୀ ଜରିଆରେ ପାଠ ପଢ଼ିବାର ସମ୍ଭବ ନାହିଁ। ଯଦି ସରକାର ସ୍ମାର୍ଟଫୋନ୍ କିଣିକି ସବୁ ବିଦ୍ୟାର୍ଥୀକୁ ଦେଇ ଦେଉଛନ୍ତି ଏବଂ ଠିକ୍ରେ ପାଠ ପଢ଼ା କରୁଛନ୍ତି, ତାହେଲେ ଠିକ୍, କିନ୍ତୁ ଏଇଟା ପ୍ରାକ୍ଟିକାଲି ଫିଜିବଲ୍ ଦେଖାଯାଉନି। କିନ୍ତୁ ଆମେ ସୋସିଆଲ ଡିଷ୍ଟାନ୍ସିଂକୁ ଠିକ୍ ଭାବରେ ଏନଫୋର୍ସ କରିବା ସ୍କୁଲମାନଙ୍କରେ। ସ୍କୁଲ ଗୁଡ଼ାକ, ବିଦ୍ୟାଳୟ ଗୁଡ଼ାକ ଓପନ୍ କରାଯାଉ। କିଛି ଦିନ ପରେ ଓପନ୍ କରି ସାମାଜିକ ଡିଷ୍ଟାନ୍ସ ଯେଉଁଟା ରଖିବା କଥା, 6 ଫୁଟ, 8 ଫୁଟ ଯାହା ବି ରଖାଯାଇକିରି, ସ୍ୱଚ୍ଛତା ସମ୍ପୂର୍ଣ୍ଣ ଭାବରେ ରହିକିରି, ଟୋଟାଲି କେୟାରଫୁଲ୍ ରହିକି ପ୍ୟାରେଣ୍ଟମାନଙ୍କୁ ଶିକ୍ଷକମାନେ ରିକ୍ୱେଷ୍ଟ କରନ୍ତୁ। ସ୍ୱଚ୍ଛତା ମେଣ୍ଟେନ୍ ଛାତ୍ର ଏବଂ ପରିବାର ସମସ୍ତେ କରନ୍ତୁ। ଛାତ୍ରଛାତ୍ରୀ ସମସ୍ତଙ୍କୁ ଠିକ୍ ଭାବରେ ଧ୍ୟାନ ଯାଉ ଏବଂ ଶିକ୍ଷକମାନେ ବିଦ୍ୟାଳୟରେ ପଢ଼ାନ୍ତୁ, ତାହେଲେ ଠିକ୍ ପାଠ ହେଇପାରିବ ଏବଂ ଆସନ୍ତା ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଇପାରିବ। ଏବଂ ଯେଉଁଟା ବୋର୍ଡ଼ ଏକ୍ଜାମ୍ ଅଛି, ନହେଲେ ସେଗୁଡ଼ାକ ସବୁ ଛାଡ଼ିକିରି ସମସ୍ତ ଗୋଟେ ବର୍ଷ ସମସ୍ତ ଛାତ୍ରଛାତ୍ରୀଙ୍କୁ ପ୍ରମୋଟ୍ କରିଦେଲେ କିଛି ଅସୁବିଧା ନାହିଁ। ଯେଉଁଠି ବୋର୍ଡ଼ ଆସୁଛି, ତାକୁ ଷ୍ଟ୍ରିକ୍ଟ କରାଯାଉ ଏବଂ ସେମାନଙ୍କୁ ପଢ଼ାଇବାର ବ୍ୟବସ୍ଥା କରା ଏବଂ ବୋର୍ଡ଼ରେ କେମିତି ସେମାନେ ପାସ୍ କରିବେ, ସେଥିପାଇଁ ତାଙ୍କୁ ନିର୍ଦ୍ଦିଷ୍ଟ ଶିକ୍ଷା ଦିଆଯିବ। ଦରକାର ପଡ଼ିଲେ ସେମାନଙ୍କ ପରିବାରକୁ, ଯାହା ପାଖରେ ନାହିଁ, ତାଙ୍କୁ ସ୍ମାର୍ଟଫୋନ୍ ଦେବାର ବ୍ୟବସ୍ଥା କରାଯାଉ। ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା କରି ଭରସାରେ ରହିଗଲେ ଶିକ୍ଷା ହେଇପାରିବନି। ବାସ୍ତବ ଚିତ୍ରକୁ ଦେଖିକରି ତାର ବ୍ୟବସ୍ଥା କରିବା ପାଇଁ ମୁଁ ସରକାରକୁ ନିବେଦନ କରୁଛି।